ଆଜିର ବିଜ୍ଞାନ ଯୁଗରେ ବିଲୁପ୍ତ ପ୍ରାୟ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଫଳରେ ହଜିଗଲାଣି ସେହି ବୈଦଙ୍କର ଆୟୁର୍ବେଦିକ ପଦ୍ଧତିରେ ଚେରମୂଳି ଔଷଧୀୟ ଚିକିତ୍ସା। ଆଉ ଏତିକିବେଳେ ବିଲୁପ୍ତ ପାଇଯାଇଥିବା ଔଷଧୀୟ ବୃକ୍ଷକୁ ଚାଷ କରିବା ଏବଂ ଏଥିରୁ ବାହାରୁଥିବା ଔଷଧୀୟ ସାମଗ୍ରୀକୁ ସଂରକ୍ଷଣ କରି ଔଷଧ ପ୍ରସ୍ତୁତ କରୁଥିବା ବୈଦମାନଙ୍କୁ ସୁବିଧାରେ ଯୋଗାଇଦେବା, ଏହି ଲକ୍ଷ୍ୟ ନେଇ ଏବେ ଅଣ୍ଟା ଭିଡ଼ିଛନ୍ତି ଜୟପୁରସ୍ଥିତ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଏବଂ ବନ ବିଭାଗ। ଏଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ଚାଷୀ, ବୈଦ, ବିକ୍ରେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଦୀର୍ଘ 4 ଦିନ ଧରି ଏକ ତାଲିମ ଶିବିର ମଧ୍ୟ ଜୟପୁର ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନରେ ଅନୁଷ୍ଠିତ ହୋଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଲୁପ୍ତ ହେବାକୁ ଯାଉଥିବା ବିଭିନ୍ନ ପ୍ରକାରର ଔଷଧ ବୃକ୍ଷ ଲୋପ ପାଇବାକୁ ବସିଲାଣି, ଫଳରେ ଆୟୁର୍ବେଦିକ ଚିକିତ୍ସା ନିମନ୍ତେ ଆବଶ୍ୟକୀୟ ଉପାଦାନର ଅଭାବ ଦେଖାଦେଉଛି। ଆୟୁର୍ବେଦିକ ଚିକିତ୍ସା ପାଇଁ ସମସ୍ତ ପ୍ରକାରର ପୁସ୍ତକ ଏବଂ ବର୍ଷ ବର୍ଷର ପୁରୁଣା ତାଳପତ୍ରରେ ଲିଖିତ ଔଷଧୀୟ ପଦ୍ଧତି ଥାଇ ବି ଅନେକ ରୋଗର ଚିକିତ୍ସା ନିମନ୍ତେ ଔଷଧୀୟ ବୃକ୍ଷର ଉପାଦାନ ମିଳିପାରୁନଥିବା, ଔଷଧ ପ୍ରସ୍ତୁତ କରିପାରୁନାହାନ୍ତି ଅନେକ ବୈଦ୍ୟ। ଏଥିପାଇଁ ଲୋକେ ମଧ୍ୟ ଧୀରେ ଧୀରେ ଆୟୁର୍ବେଦିକ ଚିକିତ୍ସା ଉପରେ ବିଶ୍ୱାସ ନ କରି ମୁହଁ ଫେରିବାରେ ଲାଗିଲେଣି। ଏହାକୁ ଦୃଷ୍ଟିରେ ରଖି ଦୀର୍ଘ ବର୍ଷ ବର୍ଷ ଧରି କୃଷି ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରିଆସୁଥିବା ଜୟପୁର ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଏବେ ବନ ବିଭାଗ ସହ ମିଳିତ ଭାବରେ ଆରମ୍ଭ ହୋଇଛି ପ୍ରୟାସ। ଆଉ ଏଇଥିପାଇଁ ଗତ December 16-20 ପର୍ଯ୍ୟନ୍ତ 4 ଦିନ ଧରି ଏକ ତାଲିମ ଶିବିର ଅନୁଷ୍ଠିତ ମଧ୍ୟ କରାଯାଇଥିଲା। ଏହି ତାଲିମ ଶିବିରରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବୈଦ୍ୟ, ବ୍ୟବସାୟୀ, ଚାଷୀ, ସରକାରୀ କର୍ମଚାରୀ, ଔଷଧୀୟ ବୃକ୍ଷ ଉପରେ ରିସର୍ଚ୍ଚ କରୁଥିବା ସଂସ୍ଥା ଏବଂ ବନ ବିଭାଗର କର୍ମଚାରୀଙ୍କୁ ନେଇ 4 ଦିନ ଧରି ଚାଲିଥିଲା ତାଲିମ ଶିବିର। ଏହି ତାଲିମ ଶିବିରରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଏବଂ ତାହାର ଉପକାରିତା, ତାହାକୁ ସଂରକ୍ଷଣ କରିବାର ଉପାୟ, ବୃକ୍ଷର ଚାଷ କିପରି କରିବେ, ଚାଷରେ କିଭଳି ଲାଭବାନ ହୋଇପାରିବେ, ଆଉ ବିଭିନ୍ନ ପ୍ରକାରର ଔଷଧ ବୃକ୍ଷରୁ କେମିତି ଔଷଧ ପ୍ରସ୍ତୁତ କରାଯାଇପାରିବ ସେ ବିଷୟରେ ବୈଜ୍ଞାନିକମାନେ ତାଲିମ ଦେଇଥିଲେ। କୋଟପାଡ ଅଞ୍ଚଳରେ ଜଣେ ଚାଷୀ ନିଜ ଜମିରେ 500 ପ୍ରକାରର ଔଷଧୀୟ ବୃକ୍ଷ ଚାଷ କରିଥିବା ବେଳେ ଜୟପୁର ବନଖଣ୍ଡ ପକ୍ଷରୁ ମଧ୍ୟ ଏକ ଔଷଧୀୟ ସଂରକ୍ଷଣ ଜଙ୍ଗଲ ପ୍ରସ୍ତୁତ କରାଯାଇଛି। ସେଇଠି ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଲଗାଯାଇଛି, ଏହାଦ୍ୱାରା ଚାଷୀ ଲାଭବାନ ହୋଇପାରିବେ, ଔଷଧ ବୃକ୍ଷ ସଂରକ୍ଷଣ ହୋଇପାରିବ, ଆଉ ବୈଦ୍ୟମାନେ ମଧ୍ୟ ସୁବିଧାରେ ଔଷଧ ଉପାଦାନ ପାଇଁ ଆୟୁର୍ବେଦିକ ଚିକିତ୍ସା କରି ଲୋକଙ୍କୁ ସହାୟତା କରିପାରିବେ ବୋଲି କହିଛନ୍ତି ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ସଂଯୋଜକ ପ୍ରଶାନ୍ତ ପରିଡ଼ା। କରୋନାର ଦାଉରୁ ଆୟୁର୍ବେଦିକ ଔଷଧ ବି ଯଥେଷ୍ଟ ଉପଯୋଗୀ ସାବ୍ୟସ୍ତ ହୋଇଛି। ଏହି ପ୍ରୟାସକୁ ସ୍ୱାଗତ କରିବା ସହ ଏଠାକାର ପରିବେଶ ଏବଂ ଆସିଥିବା ଅନେକ ବୈଦ୍ୟଙ୍କର ବିଭିନ୍ନ ପ୍ରକାର ଚେରମୂଳି ଔଷଧର ଉତ୍ପାଦନ ପ୍ରଦର୍ଶନୀକୁ ସ୍ୱାଗତ କରିଛନ୍ତି ଓଡ଼ିଶା ମେଡିସିନ ପ୍ଲାଣ୍ଟର କର୍ମଚାରୀ ତନୁଜା ପଢ଼ି। କୁମାର ପରିଡ଼ା, ମୁଁ MS ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନରେ ସଂଯୋଗ କରିବାରେ। ସାର୍, ଆଜି କ'ଣ ପ୍ରୋଗ୍ରାମ ଥିଲା ଆଉ କ'ଣ କୋର୍ଟରୁ ଦିଶାରି ଆସିଥିଲେ, ଆଉ ଯାହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଏଇ ଯେଉଁ ପ୍ରୋଗ୍ରାମଟା ଆମେ 4 ଦିନ ଏକ କର୍ମଶାଳା କରୁଛୁ, ଯେଉଁଥିରେ କି ଔଷଧୀୟ ବୃକ୍ଷ ତା'ର ଚାଷ, ତା'ର ଉପଯୋଗିତା ଏହିସବୁ ଉପରେ 4 ଦିନ ଧରି ଆଲୋଚନା କରାଯିବ। ଆଉ ଏଥିରେ ଆମେ ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏହିସବୁ ଅଞ୍ଚଳରୁ ଅନେକ ଦିଶାରି ଭାଇ ଭଉଣୀମାନେ ଆସିଛନ୍ତି। ତା ସହିତ ଆୟୁର୍ବେଦ ଉପରେ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି ଡାକ୍ତରୀ କାମ, ସେମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଆଉ କିଛି ଚାଷୀ ଯେଉଁମାନେ ଔଷଧ ବୃକ୍ଷ ସବୁ ଚାଷ କରୁଛନ୍ତି ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ସାର୍, ଏଇଆ ମାନେ କେତେ ଦିଶାରି ଯୋଗ ଦେଇଛି ନା କ'ଣ କ'ଣ ମାନେ ଏଠି ମାନେ ଇଏ ପ୍ରଦର୍ଶନ କରାଯାଇଛି? ପାଖାପାଖି 80 ଜଣ ଦିଶାରି ଭାଇ ଭଉଣୀ ଆଉ ଆୟୁର୍ବେଦିକ ଔଷଧ ତିଆରି କରୁଥିବା ଡାକ୍ତରମାନେ ଏଥିରେ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଉଦ୍ଦେଶ୍ୟ ରହିଛି ଯେ ଏହି ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ମୂଲ୍ୟବାନ ଔଷଧୀୟ ବୃକ୍ଷରାଜି ସବୁ ରହିଛି, ତାକୁ କିପରି ବଞ୍ଚାଇ ରଖିବା ଏବଂ ତା'ର ଅଧିକରୁ ଅଧିକ ଉପଯୋଗ ହୋଇପାରିବ, ଅଧିକରୁ ଅଧିକ ସେସବୁ ସଂରକ୍ଷଣ କରିକି ତାକୁ ଚାଷୀ ଭାଇମାନେ ଆହୁରି ଅଧିକ ଚାଷ କରିପାରିବେ। ଏବଂ ଦିଶାରି ଭାଇମାନେ ଯେଉଁମାନେ କି ବହୁ ସମୟରେ କୁହନ୍ତି ଯେ ସେମାନେ ଔଷଧ ବୃକ୍ଷ ଖୋଜିଲେ ପାଉନାହାନ୍ତି, ଏ ଅଞ୍ଚଳରୁ ବହୁତ ଲୋପ ପାଇଗଲାଣି, ସେସବୁକୁ କେମିତି ଆଉ ଥରେ ଆମେ ରିଭାଇଭ୍ କରିବା ଏବଂ ଚାଷ କରିକି ଆଗକୁ ନେଇପାରିବା ତା ଉପରେ ଆଲୋଚନା ସବୁ ରହିଛି। ତନୁଜା ପାଢ଼ି ଭୁବନେଶ୍ୱରରୁ ଆସିଛି। ଆମେ ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ତରଫରୁ NGO ମାଧ୍ୟମରେ କାମ କରୁ, ବୁଝିଲେ। ଆଉ ଆମକୁ ଏଇଠି ଯେହେତୁ ଆସନ୍ତୁ କୁହାଗଲା, ଆମେ ଆସିଲୁ। ଆମେ ଏଇ ଜିନିଷଟା ଉପରେ ବି ନଜର କରିକି ମୋ ଡିପାର୍ଟମେଣ୍ଟକୁ ବି ଜଣେଇବୁ ବୈଦ୍ୟମାନଙ୍କର କ'ଣ କରିଲେ ଆଗକୁ ଭଲ ହେବ। ଏଇ ତାଙ୍କର ଏଇ ପୋଥି ଗୁଡ଼ାକ ଦେଖନ୍ତୁ କେମିତି ତାଳପତ୍ରରେ ଲେଖା ହେଇଛି, ଆକୁ ଏଇଥିରେ ବହୁତ ଜ୍ଞାନ ରହୁଛି, ଆକୁ ଆମେ କେମିତି ସଂରକ୍ଷଣ କରିପାରିବା ପରବର୍ତ୍ତୀ ପିଢ଼ି ପାଇଁ। ଆଉ ଯେଉଁ ଚେରମୂଳି ଗୁଡ଼ାକ ତ ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି କେମିତି ବିଲୋପ ହୋଇଗଲାଣି,
ତାର କେମିତି ଆମେ ଯାହା କ୍ଷତି ଘଟିଯାଇଛି ଆଗକୁ କେମିତି କ୍ଷତି ନ ହୁଏ, ଆମ ପରବର୍ତ୍ତୀ ପିଢ଼ି ପାଇଁ ଆମେ ଯଦି କିଛି ଦେଇପାରିବା ତାହେଲେ ପ୍ରକୃତି ଆଉ ଏଇ ଔଷଧୀୟ ବୃକ୍ଷ ଗଛ ଲଗାଇବା ବଡ଼ କଥା, ଔଷଧୀୟ ବୃକ୍ଷ ବି ଲଗାଇବା। ଆମକୁ ପ୍ରଥମେ ଯେଉଁ ନିଶ୍ୱାସ ନେଉଛେ ଆମକୁ ଅମ୍ଳଜାନ ଦରକାର, ଆଉ ଏ ଅମ୍ଳଜାନ ଦିଏ ଆମକୁ ବୃକ୍ଷ, ବୁଝିଲେ। ଆଉ ତା ଉପରେ ରହୁଛି ମେଡ଼ିସିନ ଔଷଧୀୟ ବୃକ୍ଷ। ଔଷଧୀୟ ବୃକ୍ଷ ବର୍ତ୍ତମାନ ଯେଉଁ ଲୋପ ପାଇଗଲାଣି ତାକୁ ଆମେ କେମିତି ସଂରକ୍ଷଣ କରିବୁ, ବୈଦ୍ୟମାନଙ୍କୁ ବି କେମିତି ଟିକେ ଏ ଭିତରେ ସେମାନେ ବି କେମିତି ଟିକେ କ'ଣ ଆଗକୁ ବଢ଼ିବେ, ତାଙ୍କର ବି ଆର୍ଥିକ ଅବସ୍ଥା ବି ଟିକେ ଉଜ୍ଜଳ ସ୍ୱଚ୍ଛଳ ହେବ, ଏସବୁ ବିଷୟରେ ଆମେ ଆଲୋଚନା କରିବାକୁ ଆସିଛୁ। ସେପଟେ ଆୟୁର୍ବେଦିକ ଚିକିତ୍ସା କରୁଥିବା ବୈଦ୍ୟମାନେ ଅଧିକାଂଶ ଔଷଧ ତିଆରି ପାଇଁ ଆବଶ୍ୟକୀୟ ଉପାଦାନ ମିଳୁନଥିବାରୁ ଅନେକ ଔଷଧ ପ୍ରସ୍ତୁତ କରିପାରୁନାହାନ୍ତି। ଯେଉଁ କିଛି ଉପାଦାନ ମିଳୁଛି ସେତିକିରେ କିଛି ରୋଗ ନିମନ୍ତେ ଔଷଧ ପ୍ରସ୍ତୁତ କରାଯାଉଛି, ଆଉ ଗ୍ରାମାଞ୍ଚଳଗୁଡ଼ିକରେ ଟିକେ ନିଖେ ଆୟୁର୍ବେଦିକ ପ୍ରସ୍ତୁତ ଲୋକେ ମଧ୍ୟ ନେଉଛନ୍ତି। ଏଭଳି ସ୍ଥିତିରେ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ କରାଯାଇଥିବା ଏହି ପ୍ରୟାସ ଦ୍ୱାରା ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଉନ୍ନତି ହେବ, ଆଉ ବୈଦ୍ୟମାନେ ଅଧିକ ରୋଜଗାର କରିବାରେ ସକ୍ଷମ ହେବେ ବୋଲି କହିଛନ୍ତି ବୈଦ୍ୟମାନେ। ମୁଁ ବୈଦ କାମ କରୁଛି। ଏଇଠି ଯୁଆ ଆସିଥିଲେ କ'ଣ କହିଲେ କ'ଣ କ'ଣ ଔଷଧ ଅଛି ଅଫିସ? ଆମର ଏଠିକି କ'ଣ ନା ଆର ଗୋଟେ ଷ୍ଟେଟ୍ ମେଡ଼ିସିନ୍ ପ୍ଲାଣ୍ଟ ବୋର୍ଡ଼ରେ ଏମ୍ ଏସ୍ ସ୍ୱାମୀନାଥନରୁ ଗୋଟେ ସମ୍ମିଳନୀ ବୈଦ୍ୟମାନଙ୍କୁ ନେଇକି ଗୋଟେ ସମ୍ମିଳନୀ କରୁଛନ୍ତି। ଏଇ ସମ୍ମିଳନୀରେ ଆମକୁ କିଛି ନୂଆ ଜ୍ଞାନ ମିଳିବ, ଆଉ କିଛି ନୂଆ ଶିକ୍ଷା ମିଳିବ, ଆଉ ଆଗକୁ ଅଧିକା କାମ କିଛି କରିବା ପାଇଁ ଆମେ ଜାଣିବାକୁ ଆସିଛୁ। ଆମେ ଦେଉଛୁ ସବୁ ପ୍ରକାର ଜଡ଼ିବୁଟି ଚେରମୂଳି ଔଷଧ ହିଁ ଦେଉଛୁ। ଏ ଔଷଧ ଦ୍ୱାରା ଆମର ବହୁତ ଲୋକ ଉପକାର ପାଉଛନ୍ତି। କେତେ ବର୍ଷ ହେଲା କରୁଛନ୍ତି? ଏଇଟା 30 ବର୍ଷ ହେଲା ମୁଁ କରୁଛି। ଆଜି ଯେଉଁ ସ୍ୱାମୀନାଥନ ଆଗକୁ କ'ଣ ଲାଭ ଭାବୁଛନ୍ତି? ନାଇଁ, ଏଇଟା ଆଗକୁ ତ ନିଶ୍ଚୟ ଲାଭ ହେବ, କାହିଁକି ନା ଏ ଲାଭଟା ଆଗାମୀ ପିଢ଼ି ପାଇଁ ବହୁତ କିଛି ଲାଭ ହେବ, ଯେଉଁଟାକି ପାରମ୍ପରିକ ଯେଉଁ ଜ୍ଞାନ କୌଶଳକୁ ଯେଉଁ ସଂରକ୍ଷଣ କରି ଆଗାମୀ ଭବିଷ୍ୟତରେ ରଖିବା ପାଇଁ ଏ ଯେଉଁ ପ୍ରୟାସ ଜାରି ରହିଛି ସରକାରଙ୍କର, ଏ ପ୍ରୟାସଟା ନିଶ୍ଚୟ କିଛି ନା କିଛି ଆଗକୁ ସଫଳ ହେବ, ଏଇଟା ଆମେ ଆଶା ରଖିଛୁ। ଜୟପୁରରୁ ମୁଁ କବିରାଜ ଶ୍ରୀ ଭବାନୀ ଚରଣ ଆଚାର୍ଯ୍ୟ। କୁଆଡ଼େ ଆସିଥିଲେ ସାର୍, କ'ଣ ଏଠି ଦେଖିଲେ, କ'ଣ ଉଦ୍ଦେଶ୍ୟ ରହିଛି ସାର୍, କେତେ ଫଳପ୍ରଦ ଏଇଟା ହେବ ସାର୍? ଏହା ତାଙ୍କର ଇଏ ଦ୍ୱିତୀୟ ବର୍ଷର ଇଏ କାର୍ଯ୍ୟକ୍ରମ, ପ୍ରଥମତଃ ହେଇଥିଲା ଆଗଥର। ଏହାର ମୁଖ୍ୟ ଯାହା ଆମେ ବୁଝିଲୁ ଆଜି ତାଙ୍କର କାର୍ଯ୍ୟକ୍ରମରେ, ଯେ ଚେରମୂଳର ଯେଉଁ ପ୍ରକାର ଲୋକଙ୍କ ସହିତ ପରିଚୟ କରାଇବା, ଆଉ ଆୟୁର୍ବେଦିକ ଚିକିତ୍ସାର ପ୍ରଚାର ପ୍ରସାର, ତତ୍ସଙ୍ଗେ ସଙ୍ଗେ ଆୟୁର୍ବେଦିକ ବ୍ୟବସାୟର ପ୍ରସାର ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ପ୍ରୟାସ। ସାର୍, ଏବେ ଦେଖନ୍ତୁ ଯେଉଁ ଔଷଧ ବୃକ୍ଷ ଯେଉଁ ଲୋପ ପାଇଯାଇଛି ଧୀରେ ଧୀରେ ଆଉଛି, ଏହାଦ୍ୱାରା କ'ଣ ସହାୟକ ହୋଇପାରିବ କି ଲୋକ ପ୍ରତିଭା? ଆୟୁର୍ବେଦର ଯାହା ବ୍ୟବସ୍ଥା ଅଧିକାଂଶ ସ୍ତରରେ ତାହା ପ୍ରକୃତିରୁ ମିଳେ। ପ୍ରକୃତିକୁ ନଷ୍ଟ କରିବା ପାଇଁ ଆମେ ମଣିଷ ସମାଜ ଦାୟୀ। ସେ ଯେଉଁ ଆମର ଯେଉଁ ଦାୟିତ୍ୱ ଯେତିକି ରହିଛି ଗଛମୂଳରେ, ଯେଉଁ ଯଦି ଆମେ ଗଛମୂଳରେ ପ୍ରକୃତ ପରିଚୟ ପାଇବା, ତାର ଗୁଣ ଯଦି ଏପରି, ତାହେଲେ ଆମେ ତାକୁ ନଷ୍ଟ କରିବାନି, ଯେହେତୁ ଆମେ ଜାଣିପାରୁନେ। ତେଣୁ ତାକୁ ଜଣାଇବା ପାଇଁ ଏ ବୃକ୍ଷର ଗୁଣ ଏଇଟା, ଆକୁ ରକ୍ଷା କଲେ ମଣିଷ ସମାଜର ବିଭିନ୍ନ ରୋଗରୁ ସେ ମୁକ୍ତି ପାଇବ, ଏ ଗୋଟେ ପ୍ରୟାସ। ହେଲେ ଏଇ ପ୍ରଦର୍ଶନୀ ଦ୍ୱାରା କିଛି ଲାଭପ୍ରଦ ହେଇପାରିବ, ସଫଳ ହେଇପାରିବ ବୋଲି ଭାବୁଛୁ, ଆଶା ରଖୁଛନ୍ତି? ପ୍ରଦର୍ଶନୀରେ ନିଶ୍ଚୟ ଲାଭ ହେବ ଯଦି ଏହା କାର୍ଯ୍ୟକାରୀ ହୁଏ। ପ୍ରାକ୍ଟିକାଲିବିଲିଟି ରହିବାକୁ ପଡ଼ିବ, ଥିଓରିଟିକାଲି ହେଲେ କିଛି ହେବ ନାହିଁ। ହେଲେ ପ୍ରାକ୍ଟିକାଲ ଯେଉଁଟା କରାହେଇଛି, ଯାହା ମାନେ ବୈଦ୍ୟମାନେ ଆସୁଛନ୍ତି, ଅଭିଭକ୍ତ କୋରାପୁଟ ଜିଲ୍ଲା 80 ଜଣ ବି ଆସି ସାମିଲ ହେଇଛନ୍ତି, ଏହାଦ୍ୱାରା ଜନମାନସରେ ଆଧୁନିକ ଯୋଗ୍ୟତାର ପ୍ରଭାବ ପଡ଼ିବ କି? ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ଏହା ବିଲୁପ୍ତ ବିଜ୍ଞାନ ନୁହେଁ, ଏହା ସାର୍ବଜନୀନ ବିଜ୍ଞାନ, ତେଣୁ ଏହାର ସୁଫଳ ନିଶ୍ଚୟ ମିଳିବ। ବିଲୁପ୍ତ ପାଇଯାଉଥିବା ଔଷଧ ବୃକ୍ଷର ସଂରକ୍ଷଣ ଆଉ ଆୟୁର୍ବେଦିକ ଚିକିତ୍ସାକୁ ଜୀବିତ କରି ରଖିବା ପାଇଁ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ଆରମ୍ଭ ହୋଇଥିବା ପ୍ରୟାସରେ କେତେ ସୁଫଳ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।